ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଭାବିଲି ଟିକେ ଲାଉ ପିଠା କରିବି। ଚାଉଳକୁ ଆଗରୁ ବତୁରେଇ ଦେଇଥିଲି। ଲାଉକୁ ଚୁନା ଚୁନା କରି କାଟିଦେଲି। ଚାଉଳ ସାଙ୍ଗରେ ଟିକେ ଲୁଣ ପକାଇ ତାକୁ ବାଟିଦେଲି। ତାପରେ ତାକୁ କିଛି ସମୟ ରେଷ୍ଟ ହେବାକୁ ଛାଡ଼ିଦେଲି। ତାପରେ ତା ଦେହରେ ଗୁଆ ଘିଅ, ନଡ଼ିଆ, ଗୁଡ଼। ଗୁଡ଼ ଏଇଥିପାଇଁ ମିଶାଇଲି ଯେ ଆଜିକାଲି ଛୁଆମାନେ ଟିକେ ଚିନି ଖାଇବାକୁ ରାଜି ହେଉନାହାନ୍ତି, କାରଣ ଭାରି ହେଲ୍ଥ କନସିୟସ୍ ତ ସେଇଥିପାଇଁ। କାଜୁ, କିସମିସ୍, ଆଲମଣ୍ଡ ଦେଇ ଗୋଳେଇ ଦେଲି ଏବଂ ତାପରେ ମୁଁ ନନଷ୍ଟିକ୍ କରେଇରେ ଟିକେ ତେଲ ପକାଇ ସେଇ ଆଣକୁ ତା ଦେହରେ ପକାଇଦେଲି ଏବଂ ତା ଉପରେ କାଜୁ, କିସମିସ୍, ଡ୍ରାଇ ଫ୍ରୁଟ୍ ସବୁ ପକାଇଦେଲି। ପକାଇ ଦେଇକି ଟିକେ ସମୟ ସିଝିବା ପାଇଁ ଛାଡ଼ିଦେଲି। ତାପରେ କ'ଣ ହେଲା କି ଲାଉ ପିଠାଟା ବହୁତ ନରମ ହୁଏ। ପିଠା ଖଡ଼ିକାରେ ତାକୁ କାଢ଼ିବା ଭାରି କଷ୍ଟ ହୁଏ। ତେଣୁ ତ ମୁଁ ଗୋଟେ ଥାଳିରେ ତାକୁ କାଢ଼ିଦେଲି ଏବଂ ତାପରେ ଓଲଟେଇ ଦେଲି। ଏଇ ଦେଖନ୍ତୁ, ମୋ ଲାଉ ପିଠା ରେଡ଼ି ହୋଇଗଲା।